पौष मास कृष्ण पक्ष द्वितीया तिथि रे बाट ओषा पालन करा जायथाय। ओडिया घरर प्रति परिवारर माँ माने निज पुत्रर सर्वांगीन मंगल मनासी एही दिन मृत्युर देवता जमराजंकु पूजा करिथांती। एही ओषार पालनर विधि अनुजाई महिला माने दिन सारा उपवास रही संध्या समय घरे प्रस्तुत करी रखिथिबा पिठापଣା सहित उखुड़ा कदली आखु और मूला आदि एक चांगुड़ी रे धरी वज्रमूली गछरे ताहाकु घोड़ाई पूजा स्थान को नहीं जाइथांती। पूजार स्थान को गाँव कौन से एक 3 छक विशिष्ट एक स्थान को स्थिर करा जायथाय। अर्थात 3 पट को जीवा आसिबा करबा पई रास्ता थिबा एक स्थान को पूजार पृष्ठभूमि रूपे निया जायथाय।
ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ କୋଶଳ ଦେଶର ରାଜା ସୁଦର୍ଶନ ଓ ରାଣୀ ଲୀଳାବତୀ ଦୁହେଁ ପରୋପକାରୀ ଓ ପ୍ରଜାବତ୍ସଳ ଥିଲେ ମଧ୍ୟ ପୁତ୍ର ସନ୍ତାନ ନଥିବାରୁ ପୁତ୍ର ସନ୍ତାନ ଚିନ୍ତାରେ ସଦାସର୍ବଦା ଦୁଃଖରେ କାଳାତିପାତ କରୁଥିଲେ। पूजितमया देवा परिपूर्ण आवाहन नदानामि नदानामि विजर्जन मंत्र पूजा नदानामि क्षमस्तु परमेश्वर श्री श्री धर्मराजाଙ୍କ ପାଦରେ ପୁଷ୍ପମାଳ ସମର୍ପୟାମି। ରାଜ୍ୟର ବିଜ୍ଞ ବ୍ରାହ୍ମଣମାନେ ରାଜାଙ୍କୁ ଧର୍ମଦେବତା ଯମଙ୍କୁ ସନ୍ତୁଷ୍ଟ କରି ବାଟ ଓଷା କଲେ ପୁତ୍ରପ୍ରାପ୍ତି ହେବ ବୋଲି ପରାମର୍ଶ ଦେଇଥିଲେ ଓ ପରେ ରାଣୀ ଲୀଳାବତୀ ଏହି ଓଷା କରି ପୁତ୍ର ସନ୍ତାନର ଜନନୀ ହୋଇଥିଲେ ଏବଂ ପୁତ୍ରର ନାମ ଦେଲେ ବୀରସେନ। ଦିନରେ ପଞ୍ଚୁଆତି ଷଷ୍ଠ ଦିନରେ କଲେ ଷଷ୍ଠୀ ସପ୍ତମୀ ଦିନେ ଉଠିଆରି ବିଧି ବିଧ ମତେ କରି କବି ସତୀ ଦିନ ପୁଣ ଭାଇ ମଧୁଙ୍କୁ ନିମନ୍ତ୍ରଣ ସମସ୍ତେ ସାରିଲେ ଭୋଜନ ଆହାରେ ତୃତ ସର୍ବଜନ। ଏ ସରିଲା ସକଳ ଉତ୍ସବ ଘରକୁ ଚଳିଲେ ସେ ସର୍ବ ଏମନ୍ତ ଗଲା 21 ମନରେ ନାହିଁ ଆଉ ଓଷା ଏ ପୁତ୍ରର ନାମ ବୀରସେନ ଏଠି ସାନନ୍ଦ ବେନିଜନ ଏମନ୍ତ ପୁରିଲା ବରଷ 10ଟି କଥା ଦୋରଟି କଥା ଶୁଣି ଦୋଷ ସ୍ୱଭାବେ ରାଜା ଭୋଳା ମନ ସର୍ବଦା ସୁଖରେ ଗମନ ଏ ଓଷା କଥା ନାହିଁ ମନେ 5 ବରଷ ହେଲା କ୍ରମେ ଖଡ଼ି ଚୁଇଁନ ବୀରସେନ ଆରମ୍ଭ କରିଲା ପଠନ ଏ ପାଠଶାଳାକୁ ଯାଏ ନୀତି ପାଠ ପଢ଼ନେ ସଦାମତି ଅତ୍ୟନ୍ତ ସୁଶୀଳ ସେ ପୁଅ ନ କରେ କାହା ସଙ୍ଗେ ଗୋଳ 7 ବରଷ ଏହି ମତି ତେଣେ ଭାଳନ୍ତି ଜନ୍ତୁପତି ଏ ମୋ ଓଷା ମନରେ ନ କର ସୁଖରେ ରାଜା ହେଲା ଓଳ ଯାହା ସକାଶେ ଏତେ କଥା ସେ କଲେ ହେବ ତାର ଚେତା ଏମନ୍ତ ଯମରାଜା ଭାଳି ଅତି କୋପରେ ଗଲେ ଚଳି ପାଠ ପଢ଼ିନ ବୀରସେନ ଘରକୁ କରଇ ଗମନ ଏ ଦେଖିଲେ ପାଶେ କେହି ନାହିଁ ଏକାକୀ ବାଳକ ଗମଇ ବାନ୍ଧିଣ ଚର୍ମ ଦଉଡ଼ିରେ ଘରକୁ ଘେନି ଗଲେ ଖରେ ମାକୁ କହିଲେ ସନ ଆଣିଛି ଅପୂର୍ବ ଭୋଜନ।
ଏହି ପୂଜାରେ କଦଳୀର ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଥାଏ। ମା ମାନେ ଗୋଟା କଦଳୀକୁ ନିଜ ପୁଅ ନାଁରେ ମାନସିକ କରି ପୂଜା ମଣ୍ଡପ ନିକଟରେ ଉପସ୍ଥାପନା କରିଥାନ୍ତି। तो आमर पूजा शेष हो जाइए। श्रद्धालु मैंने घर को बाहुड़ाक आरंभ कले। तो आम बाहुड़ा। तो भिडियोटी जदि भल लगी तेज वीडियो को लाइक करूँ और चैनल को सब्सक्राइब करूँ। पुणी देखा आगामी एपिसोड से पर्यंत विदाय दिंतु। गुड बाय।